ବନ୍ଧୁମାନେ ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶି ପାଇଁ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମିଥୁନ ରାଶି ପାଇଁ ଏହି ଅଗଷ୍ଟ ଦୁଇ ହଜାର ଚବିଶ କିପରି ରହିବ ମିଥୁନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ ସମ୍ପୂର୍ଣ୍ଣ ରୂପରେ ଆମେ ସେହି ବିଷୟରେ ଆଲୋଚନା କରିବା ମିଥୁନ ରାଶିର ସ୍ୱାସ୍ଥ୍ୟ ଶିକ୍ଷା ପ୍ରେମ ବୈବାହିକ ଜୀବନ ଭାଗ୍ୟ କ୍ୟାରିଅର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି ଏହି ଅଗଷ୍ଟ ମାସରେ କିପରି ରହିବ ସେ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା ନବଗ୍ରହ କେଉଁ ପ୍ରକାରର ଫଳ ଦେବାରେ ସକ୍ଷମ ହେବେ ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା ସେଥିପାଇଁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ତେବେ ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମକୁ ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ ଅଗଷ୍ଟ ମାସ ଆରମ୍ଭରେ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ସର୍ବପ୍ରଥମେ ଜାଣିବା ବନ୍ଧୁମାନେ ରାଶିଚକ୍ର ତୃତୀୟ ରାଶି ହେଉଛି ମିଥୁନ ରାଶି ଏବଂ ମିଥୁନ ରାଶିର ରାଶ୍ୟାଧିପତି ହେଉଛନ୍ତି ବୁଦ୍ଧ ଏବଂ ବୁଦ୍ଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ବୁଦ୍ଧଙ୍କ ସହିତ ଶୁକ୍ର ମଧ୍ୟ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଆପଣଙ୍କର ଦ୍ୱିତୀୟ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି ଚତୁର୍ଥ ଭାବରେ କେତୁ ବିରାଜମାନ ଅଛନ୍ତି ନବମ ଭାବରେ ଶନି ବିରାଜମାନ ଅଛନ୍ତି ଦଶମ ଭାବରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ଵାଦଶ ଭାବରେ ମଙ୍ଗଳ ଏବଂ ଗୁରୁ ବିରାଜମାନ ଅଛନ୍ତି ତେବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅଗଷ୍ଟ ଦୁଇ ହଜାର ଚବିଶରେ ତ ବନ୍ଧୁମାନେ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଦ୍ଧ ଏବଂ ବୁଦ୍ଧ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି ଏବଂ ବୁଦ୍ଧଙ୍କ ସହିତ ଶୁକ୍ର ମଧ୍ୟ ବିରାଜମାନ ଅଛନ୍ତି ବନ୍ଧୁମାନେ ତୃତୀୟ ଭାବଟିକୁ କୁଣ୍ଡଳୀରେ ଏତେ ଭଲ ବୋଲି ବିଚାର କରାଯାଇନଥାଏ କାରଣ ତୃତୀୟ ଭାବଟି ସାହସ ଏବଂ ପରାକ୍ରମର ଭାବ ହୋଇଥାଏ ଅଧିକ ଭ୍ରମଣର ଭାବ ହୋଇଥାଏ ସେଥିପାଇଁ ଆପଣ ଏହି ଅଗଷ୍ଟ ମାସରେ ଟିକିଏ ଥକ୍କାପଣ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଅଧିକ ଯାତ୍ରା କରିବା ଫଳରେ ଭ୍ରମଣ କରିବା ଫଳରେ ଏବଂ ଅଧିକ ପରିଶ୍ରମ କରିବା ଫଳରେ ଆପଣ ଥକାପଣ ଭଳି ସମସ୍ୟା ଭୋଗିପାରନ୍ତି ଏବଂ ଶୁକ୍ର ସହିତ ମଧ୍ୟ ବୁଦ୍ଧଙ୍କ ସହିତ ଅଛନ୍ତି ଏବଂ ଶୁକ୍ର ହେଉଛନ୍ତି ଆପଣଙ୍କର ପଞ୍ଚମ ଭାବର ଅଧିପତି ପଞ୍ଚମ ଭାବଟି ହୋଇଥାଏ ଆମର ପେଟର ଭାବ ପାକସ୍ଥଳୀର ଭାବ ତ ଏହି ମାସରେ ଆପଣଙ୍କର ପେଟ ଜନିତ କିଛି ସମସ୍ୟା ଦେଖାଦେଇପାରେ ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ ସ୍କିନ୍ ରିଲେଟେଡ଼ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ ସେଥିପାଇଁ ଆପଣ ନିଜର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ ବାହାର ଖାଦ୍ୟରୁ ବଞ୍ଚିତ ରୁହନ୍ତୁ ଯେତେ ପାରିବେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ ତ ଏହା କେବଳ ବାଇଶ ଅଗଷ୍ଟ ପର୍ଯ୍ୟନ୍ତ ଅଛି ବାଇଶ ଅଗଷ୍ଟ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ ବାଇଶ ଅଗଷ୍ଟ ପରେ ବୁଦ୍ଧ ବକ୍ରି ହେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅଗଷ୍ଟ ଦୁଇ ହଜାର ଚବିଶରେ ତ ବନ୍ଧୁମାନେ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଶୁକ୍ର ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ବନ୍ଧୁମାନେ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ଭଲ ତ ରହିଛି ମାତ୍ର ତୃତୀୟ ଭାବଟି ଅନଲାଇନ୍ର ଭାବ ହୋଇଥାଏ ଡିଜିଟାଲର ଭାବ ହୋଇଥାଏ ତ ସମୟ ସମୟରେ ଆପଣଙ୍କର ମନ ପାଠ ପଢ଼ାରୁ ହଟି ଏହି ଅନଲାଇନ୍ ଏବଂ ଡିଜିଟାଲ ଲାଇନ୍ ଆଡ଼କୁ ଯାଇପାରେ ଆପଣ ମୋବାଇଲ ଲ୍ୟାପଟପ୍ରେ ଅଧିକ ଗେମ୍ ଇତ୍ୟାଦି ଖେଳିପାରନ୍ତି ଆପଣଙ୍କର ମନ ବିଚଳିତ ହୋଇପାରେ ପାଠ ପଢ଼ାରେ ଆପଣଙ୍କର ମନ ନ ଲାଗିପାରେ ମୋବାଇଲ ଆଡ଼କୁ ଆପଣଙ୍କର ମନ ଅଧିକ ଆକର୍ଷିତ ହୋଇପାରେ ତ ସେଥିପାଇଁ ଆପଣ ନିଜ ମନ ଉପରେ ମନ ଉପରେ ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ ମନକୁ ନିଜର ଆୟତରେ ରଖି ପାଠ ପଢ଼ାରେ ଅଧିକ ସମୟ ଦେବା ପାଇଁ ଚେଷ୍ଟା କରନ୍ତୁ ପଚିଶ ଅଗଷ୍ଟ ପରେ ବୁଦ୍ଧ ଏବଂ ଶୁକ୍ର ଆପଣଙ୍କର କେନ୍ଦ୍ରକୁ ଆସିଯିବେ ତ ପଚିଶ ଅଗଷ୍ଟ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ ଯଦି ଆପଣଙ୍କର କୌଣସି ଏକ୍ଜାମ ଅଛି ତ ପଚିଶ ଅଗଷ୍ଟ ପରେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଯଦି ଆପଣ କୌଣସି ନୂତନ ଆଡମିସନ ନେବା ପାଇଁ ଚାହୁଁଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି ତେବେ ପଚିଶ ଅଗଷ୍ଟ ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର ସେଭେଣ୍ଟି ପରସେଣ୍ଟ ଭଲ ରହିବ ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅଗଷ୍ଟ ଦୁଇହଜାର ଚବିଶରେ ତ ବନ୍ଧୁମାନେ ଆପଣଙ୍କର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ପ୍ରେମର ଭାବ ଏବଂ ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ବୁଦ୍ଧଙ୍କ ସହିତ ବିରାଜମାନ ଅଛନ୍ତି ବନ୍ଧୁମାନେ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିଛି ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ଭଲ ରହିବ ଭଲ ପାଇବା ବଢ଼ିବ ଆପଣଙ୍କର ଭ୍ରମଣର ଯୋଗ ମଧ୍ୟ ରହିଛି ଆପଣ ଦୁଇଜଣ ଏକାଠି କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ଆପଣଙ୍କ ମଧ୍ୟରେ ବଣ୍ଡିଂ ଭଲ ରହିବ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ଏବଂ ପୂର୍ବରୁ ଯଦି ଆପଣଙ୍କ ମଧ୍ୟରେ କୌଣସି ସମସ୍ୟା ଚାଲିଥିଲା ତେବେ ସେ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ଅର୍ଥାତ୍ ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ ଏହି ଅଗଷ୍ଟ ଦୁଇହଜାର ଚବିଶରେ ତ ବନ୍ଧୁମାନେ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ବୈବାହିକ ଜୀବନର ଭାବ ଆପଣଙ୍କ ଜୀବନ ସାଥୀର ଭାବ ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଗୁରୁ ଆପଣଙ୍କର ଦ୍ଵାଦଶ ଭାବରେ ମଙ୍ଗଳଙ୍କ ସହିତ ବିରାଜମାନ ଅଛନ୍ତି ତ ବନ୍ଧୁମାନେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ଭଲ ରହୁନାହିଁ କାରଣ ଦ୍ୱାଦଶ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ବିଚାର କରାଯାଇ ନଥାଏ ଦ୍ୱାଦଶ ଭାବଟି ଲାବ ହୋଇଥାଏ ହସ୍ପିଟାଲର ଭାବ ହୋଇଥାଏ ଏହି ମାସରେ ଆପଣଙ୍କର ବୈବାହିକ ଜୀବନରେ ମନ ମନାନ୍ତର ମତଭେଦ ଦେଖାଦେଇପାରେ ସମୟ ସମୟରେ ଆପଣଙ୍କ ମଧ୍ୟରେ କଳି ଝଗଡ଼ା ମଧ୍ୟ ହୋଇପାରେ আপোনাৰ লাইফ পাৰ্টন স্বাস্থ্যৰে সমস্যা দেখা দেই পাৰে তাৰ কিয় কিছু সমস্যা দেখা দেই পাৰে সেইপাই আপোনাৰ এই মাছৰে নিজৰ বৈবাহিক জীৱন প্ৰত্যেক বিশেষ ওান দিয়ক এতিপিত ভাৱে কৰো উপায় আমি ভিডিঅ' শেষৰ জান এবার জাঁয়া সবুজ গুরুত্বপূর্ণ বিষয়বস্তু যা কি আপনার ভাগ্য ক্যারির এবং ব্যাপার বাণিজ্যর স্থিতি কিপর রগস্ট দুই হাজার চব্বিশে বন্ধু মানে নবম ভাবটি হয়ে আপনার ভাগ্যর ভাব এবং দশম ভাবটি হয়ে আপনার ক্যারির ভাব এবং আপনার নবম ভাবর অধিপতি হচ্ছে শনি এবং শনি আপনার নবম ভাব অর্থাৎ তাঁক নিজ গৃহরে হি বিজমান ବନ୍ଧୁମାନେ ଶନିଦେବ ଏଠାରେ ବହୁତ ଲମ୍ବା ସମୟ ଧରି ଅଛନ୍ତି ଏବଂ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ରହିବେ ଅର୍ଥାତ୍ ମାର୍ଚ୍ଚ ଦୁଇ ହଜାର ପଚିଶ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ନବମ ଭାବରେ ରହିବେ ଆପଣଙ୍କର ଭାଗ୍ୟ ଏଠାରେ ଭଲ ତ ଅଛି ଶନି ଏଠାରେ ଆପଣଙ୍କର ଭାଗ୍ୟକୁ ମଜବୁତ ବନାଉଛନ୍ତି ମାତ୍ର ଶନି ଆପଣଙ୍କର ଏହି ସ୍ଥାନରେ ଚଉଦ ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହୁଛନ୍ତି ତ ସେପର୍ଯ୍ୟନ୍ତ ଶନି ଆପଣଙ୍କୁ ଆପଣଙ୍କର ଅଷ୍ଟମ ଭାବର ଫଳ ପ୍ରଦାନ କରିବେ ଏବଂ ଭାଗ୍ୟର କାରକ ଗ୍ରହ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ଏହାର ଅର୍ଥ ଭାଗ୍ୟ ତ ଆପଣଙ୍କୁ ସାଥ ଦେବ ମାତ୍ର ଟିକେ ବିଳମ୍ବରେ ଅର୍ଥାତ୍ ଆପଣ ଯେଉଁ ବି କାର୍ଯ୍ୟ କରିବେ ତାହା ବିଳମ୍ବରେ ସମ୍ପୂର୍ଣ୍ଣ ହେବ ଯେଉଁ କାର୍ଯ୍ୟଟି ଆପଣଙ୍କର ଦୁଇ ଦିନରେ ଶେଷ ହେବା କଥା ସେହି କାର୍ଯ୍ୟଟି ଆପଣଙ୍କୁ ଚାରି ଦିନ ଲାଗିଯିବ ସମସ୍ତ କାର୍ଯ୍ୟଗୁଡ଼ିକ ଆପଣଙ୍କର ବିଳମ୍ବର ହୋଇପାରେ ମାତ୍ର କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ହେବ ବୁଦ୍ଧ ଏବଂ ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି ତ ଯଦି ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କୌଣସି ଜିନିଷ କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତେବେ ତାହା ଆପଣ ବାଇଶ ଅଗଷ୍ଟ ପୂର୍ବରୁ କରିନିଅନ୍ତୁ ଭାଗ୍ୟ ଆପଣଙ୍କର ସାଥ ଦେବ ଏବେ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଅଗଷ୍ଟ ଦୁଇହଜାର ଚବିଶରେ ତ ବନ୍ଧୁମାନେ ଆପଣଙ୍କର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଯିଏକି ଦ୍ଵାଦଶ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ରାହୁ ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାହୁ କେବଳ ଅଗଷ୍ଟ ମାସରେ ହିଁ ନୁହେଁ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଦଶମ ସ୍ଥାନରେ ରହିବେ ଯାହାଫଳରେ ଆପଣଙ୍କର କ୍ୟାରିୟରରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବ ଏହାର ପ୍ରଭାବରେ ଆପଣଙ୍କର କ୍ୟାରିୟରରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବ ଗୁରୁ ଆପଣଙ୍କର ଦ୍ଵାଦଶ ଭାବରେ ଅଛନ୍ତି ଏହାର ଅର୍ଥ ହେଉଛି ଆପଣ ବୈଦେଶିକ କମ୍ପାନୀରେ ଏକ ବଡ଼ ଚାକିରି ପାଇପାରନ୍ତି ବିଦେଶକୁ ଭ୍ରମଣ କରିବାକୁ ଯାଇପାରନ୍ତି ବିଦେଶରେ ରହି କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଶୁଭ ରହିଛି ଆପଣଙ୍କର କର୍ମକ୍ଷେତ୍ରରେ ଟ୍ରାନ୍ସଫର୍ ହେବାର ମଧ୍ୟ ଯୋଗ ବନୁଅଛି ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି କୌଣସି ନା କୌଣସି ଏକ ବଡ଼ ପରିବର୍ତ୍ତନ ହେବାର ଯୋଗ ବନୁଅଛି ଘରଠାରୁ ବହୁତ ଦୂରରେ ଆପଣଙ୍କର ଜବ୍ ହୋଇପାରେ ରାହୁ ଏଠାରେ ମନୁଷ୍ୟକୁ ଚତୁର ଏବଂ ଚାଲାକ୍ ବନାଇଥାନ୍ତି ଟେକ୍ନିକାଲ କ୍ଷେତ୍ରରେ ସଫଳତା ଦେଇଥାନ୍ତି ଇଲେକ୍ଟ୍ରିକାଲ କ୍ଷେତ୍ରରେ ସଫଳତା ଦେଇଥାନ୍ତି ଡିଜିଟାଲ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ବହୁତ ଶୁଭଫଳ ପ୍ରାପ୍ତ ହେବ ଅଳ୍ପ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ ସର୍ଟକଟରେ ଏବଂ ସୁରୁଖୁରୁରେ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ହୋଇଯିବ ବ୍ୟାପାରର କଥା ହେବା ଯଦି ଆପଣଙ୍କର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ ଏବଂ କୋଡ଼ିଏ ଏକୋଇଶ ଅଗଷ୍ଟ ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ଭଲ ରହିବ ଆପଣଙ୍କର ବ୍ୟାପାରରେ ଗ୍ରୋଥ ଆସିବ ମାତ୍ର କୋଡ଼ିଏ ଅଗଷ୍ଟ ପୂର୍ବରୁ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲସ୍ ହୋଇପାରେ କୋଡ଼ିଏ ଅଗଷ୍ଟ ପରେ ଆପଣ କୌଣସି ନୂତନ ବ୍ୟାପାରର ଆରମ୍ଭ ମଧ୍ୟ କରିପାରନ୍ତି ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଆସିବ ଫାଇନାନ୍ସିଆଲ ଗ୍ରୋଥ ହେବ ଆପଣଙ୍କର ଲାଭ ହେଲେ ମଧ୍ୟ ସମୟ ସମୟରେ ଅଧିକ ବ୍ୟୟ ମଧ୍ୟ ଘଟିବ କାରଣ ଆପଣଙ୍କର ସପ୍ତମ ଭାବର ଅଧିପତି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ଯାହାଫଳରେ ଆପଣଙ୍କର ଲାଭ ତ ହେବ ମାତ୍ର ମଝିରେ ମଝିରେ ବ୍ୟୟ ମଧ୍ୟ ଅଧିକ ହେବ ସମୟ ସମୟରେ ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହୋଇପାରେ ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ ଯେଉଁ ଉପାୟଗୁଡ଼ିକୁ କରିବା ଦ୍ଵାରା ଆସୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ ତ ଆପଣ ପ୍ରତ୍ୟେକ ଦିନ ବୁଦ୍ଧଙ୍କର ବୀଜ ମନ୍ତ୍ରର ଜପ ନିଶ୍ଚିତ ଭାବରେ କରନ୍ତୁ ଓମ୍ ବ୍ରାମ୍ ବ୍ରିଙ୍ଗ୍ ବ୍ରୋଙ୍ଗ ସହ ବୁଦ୍ଧାୟ ନମ ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ଶହେ ଆଠ ଥର ଜପ କରନ୍ତୁ ଏବଂ ଗୁରୁଙ୍କର ବୀଜ ମନ୍ତ୍ରର ଜପ ମଧ୍ୟ ଆପଣ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ କରନ୍ତୁ ଓମ୍ ଗ୍ରାମ୍ ଗ୍ରୀମ୍ ଗ୍ରୋମ୍ ସ ଗୁରୁ ବେ ନମ ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଶହେ ଆଠ ଥର ନିଶ୍ଚିତ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏହା ସହିତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଖ୍ୟ ଅର୍ପଣ କରନ୍ତୁ ଆପଣଙ୍କର ସମସ୍ତ ଅଶୁଭତ୍ଵ ଖଣ୍ଡନ ହେବ ଭାଗ୍ୟରେ ପରିବର୍ତ୍ତନ ଆସିବ ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା ଧନ୍ୟବାଦ